ବିଶିଷ୍ଟ ସଙ୍ଗୀତ ଗୁରୁ ହରିହର ଖୁଣ୍ଟିଆଙ୍କ 30ତମ ଶ୍ରଦ୍ଧାଞ୍ଜଳି ସମାରୋହ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାକୁ ଉଦ୍ଘାଟନ କରିଥିଲେ ସଙ୍ଗୀତ ଗୌରବ ଚିତ୍ତରଞ୍ଜନ ମିଶ୍ର। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସ୍ମୃତି ସମାରୋହରେ କବିତ୍ରୟକ ଆଟତ୍ରାଣ ଶତପଥୀ ଏବଂ ଓଡ଼ିଶା ସଙ୍ଗୀତ ପରିଷଦର ସମ୍ପାଦକ ପ୍ରସନ୍ନ ମିଶ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଖ୍ୟାତ ପଖାଉଜ ବାଦକ ଓ ନୃତ୍ୟଗୁରୁ ଗୋବିନ୍ଦ ଚନ୍ଦ୍ର ପାଳ ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ସୀମାଞ୍ଚଳ ଦାସଙ୍କୁ ଗୁରୁ ହରିହର ଖୁଣ୍ଟିଆ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅତିଥି ଓ ସମ୍ବର୍ଦ୍ଧିତ ପ୍ରତିଭାମାନେ ଗୁରୁ ହରିହର ଖୁଣ୍ଟିଆଙ୍କ ସଙ୍ଗୀତ ନାଟକ ଓ ଚଳଚ୍ଚିତ୍ର ସଙ୍ଗୀତ କ୍ଷେତ୍ରରେ ଅବଦାନର ସ୍ମୃତିଚାରଣ କରିଥିଲେ। ସଭାପର୍ବ ପରେ ଆକାଶ ମହାରଣା, ବିକାଶ ମହାରଣା ଓ ସଙ୍ଗୀତ ଗୁରୁ ସୀମାଞ୍ଚଳ ଦାସ ରାଗ ସଙ୍ଗୀତ ପରିବେଷଣ କରିଥିଲେ। ଗୁରୁ ଅଶୋକ ଦାସଙ୍କ ନିର୍ଦ୍ଦେଶନାରେ ନବପ୍ରତିଭାର କଳାକାରମାନେ ନୃତ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଜୟ କୁମାର ପଣ୍ଡା ଓ ଗୁରୁ ଅଚ୍ୟୁତ ମହାରଣାଙ୍କ ପରିଚାଳନାରେ ଓଡ଼ିଶା ସଙ୍ଗୀତ ପରିଷଦର ଅଧ୍ୟକ୍ଷା ଗୁରୁ ଉର୍ମିଳା ପ୍ରଧାନ ଓ ଶିକ୍ଷାର୍ଥୀମାନେ ଗୁରୁବନ୍ଦନା ଉପସ୍ଥାପନ କରିଥିଲେ। ସ୍ମୃତି ସମିତିର ସମ୍ପାଦକ ଭାଗିରଥୀ ଖୁଣ୍ଟିଆ, ବିପିନ ବିହାରୀ ଦଳାଇ ଓ ମାଧବ ଶ୍ରୀନନ୍ଦନ କାର୍ଯ୍ୟକ୍ରମ ସଂଯୋଜନା ଓ ପରିଚାଳନା କରିଥିଲେ। ପତିତ ପାବନି ଗଙ୍ଗା ଜଳକୁ ମଧ୍ୟରେ ସିଞ୍ଚି ଦେହ ମନ ପାବନ କରେ, ଏହା ତୁମ୍ଭ ଗୁର୍ବଜ ରାଜା ଭଗୀରଥଙ୍କ କୀର୍ତ୍ତି ବା ଭାଗୀରଥୀଙ୍କୁ ପ୍ରଣାମ କର। ବସ୍ଛ ଶୋଭା।